ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଲୋଚନା କରିବା ଯେ ସବୁ ଜିନିଷ ଗୋଟେ ସମୟ ନିର୍ଘଣ୍ଟ। ସମୟ ତାର ନିଜସ୍ୱ ଧାରାରେ ଚାଲିଥାଏ। ସମୟ ବା ମହାକାଳ, ତାକୁ ଆମେ କେହି ଚାହିଁଲେ ମଧ୍ୟ ଆମ ଧାରାରେ ଆମେ ନେଇପାରିବା ନାହିଁ। ତ ଗୋଟେ ସୁନ୍ଦର କାହାଣୀ ଅଛି ଏବଂ ଜଗନ୍ନାଥଙ୍କୁ ନେଇ ଏ କାହାଣୀଟି। ପ୍ରତିଦିନ ସକାଳୁ କ'ଣ ହୁଏ? ଶ୍ରୀମନ୍ଦିର ଯେତେବେଳେ ଖୋଲେ, ସ୍ୱୟଂ ଧର୍ମରାଜ ଯମରାଜ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। କାରଣ ଜଗନ୍ନାଥଙ୍କର ଦର୍ଶନ ମାତ୍ରେ ହିଁ ଗୋଟେ ଦିନର କାହାର ଜନ୍ମ ମୃତ୍ୟୁର ଯେଉଁ ପଞ୍ଜିକା ସେ ପ୍ରସ୍ତୁତ କରିଥାନ୍ତି ଚିତ୍ରଗୁପ୍ତଙ୍କୁ ଧରି, ତାର ଏଠି ଆପ୍ରୁଭାଲଟା ମିଳିଥାଏ। ତ ସେ ଆସିଛନ୍ତି ସେଦିନ ସକାଳୁ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଗରୁଡ଼ ସ୍ତମ୍ଭ ପାଖରେ ଟିକେ ଅଟକି ଗଲେ ଏବଂ ଦେଖିଲେ ଗୋଟେ ପାରାଟି ମନ୍ଦିର ଗାତ୍ରରେ ବସିଛି। ସେ ପାରାଟିକୁ ଦେଖି ଯମରାଜ ଟିକେ ସ୍ମିତହାସ୍ୟ, ଟିକେ ଟିକେ ସ୍ମିତ ହସ ହସିଦେଲେ। ହସି 22 ପାହାଚ ଦେଇ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ଏହି ସମୟରେ ଗରୁଡ଼, ଗରୁଡ଼ ତ ହେଉଛନ୍ତି ପକ୍ଷୀରାଜ ଏବଂ ପାରା ହେଉଛନ୍ତି ଗରୁଡ଼ଙ୍କ ସେଇ ପକ୍ଷୀ ପରିବାରର ସଦସ୍ୟ। ଗରୁଡ଼ଙ୍କ ମନ ଭିତରେ ଟିକେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା କି ପାରାଟି ତ ମୁଁ ଦେଖୁଛି କାହିଁ କେଉଁ ଦିନରୁ ବର୍ଷ ବର୍ଷ ଧରି ଏଠାରେ ଅଛି ଏବଂ ଜଗନ୍ନାଥଙ୍କର ସେ ପୁରା ମନ୍ଦିର ଗାତ୍ରରେ ନିଜେ ସୁରକ୍ଷିତ ଅବସ୍ଥାରେ ଅଛି, ଆଉ ଯମରାଜ ଆଜି ତାକୁ କାହିଁକି ଦେଖି ସ୍ମିତହାସ୍ୟ ହସିଲେ? ତ ଗରୁଡ଼ ତ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ବାହନ, ତ ଦ ଫାଷ୍ଟେଷ୍ଟ ବାର୍ଡ, ମାନେ ଏରୋପ୍ଲେନ୍ଠୁ ବି ମଧ୍ୟ ଆହୁରି ମନଠୁ ବି ଅଧିକ ଗତିରେ ସେ ଯାଇପାରନ୍ତି। ତ ଗରୁଡ଼ କ'ଣ କଲେ ନା, ସେ ପାରାଟିକୁ ନେଇ ଗୋଟେ କେଇ ସେକେଣ୍ଡ ବ୍ୟବଧାନରେ ବା ଯମରାଜ ଯାଇକି ଦର୍ଶନ କରିକି ଜଗନ୍ନାଥଙ୍କୁ ଆସିବା ଭିତରେ, ପତିତ ପାବନ ପର୍ଯ୍ୟନ୍ତ ବା ଆସିବା ଭିତରେ ପୁଣି ସେ କ'ଣ କଲେ? ପାରାଟିକୁ ନେଇ ମେରୁ ପର୍ବତରେ ଗୋଟେ ଗଛଟି ଅଛି, ଗୋଟେ ଥୁଣ୍ଟା ଗଛ, ସେ ଗଛର ଗୋଟେ ଖୁଆଡ଼ରେ ରଖିଦେଇ ପଳେଇ ଆଇଲେ। ତ ଯମରାଜ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛନ୍ତି। ଫେରିକି ଯେତେବେଳେ ଦେଖିଲେ ପାରାଟି ନାହିଁ, ସେ ଟିକେ ଗୋଟେ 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 ବଢ଼ିଆ ହସଟେ ହସିଲେ, ଯେଉଁ ହସରେ ଗୋଟେ ଇଏ ଥିଲା, କ'ଣ ଥିଲା, ଗୋଟେ ଚିନ୍ତା ଶୂନ୍ୟତା ଥିଲା, ଗୋଟେ ଆନନ୍ଦର ହସ ହସିଲେ। ତ ଗରୁଡ଼ ଏ କଥା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ, ପାରାଟିକୁ ତ ମୁଁ ନେଇ ଏମିତି ଜାଗାରେ ରଖିକି ଆସିଛି ଯେଉଁଟା ମାନେ ମୁଁ ମନର ଗତିଠୁ ବି ଆହୁରି ଅଧିକ ଗତିରେ ଯାଇକି ତାକୁ ସେଠି ରଖିକି ଆସିଛି, ତ ତାକୁ କେହି ଏତେ ସହଜରେ ସେ ସେଠି କିଛି କରିପାରିବେ ନାହିଁ। ତ ଯମରାଜକୁ ସେ ନମସ୍କାର କଲେ ଏବଂ କହିଲେ, ହେ ମହାରାଜ, ମୋତେ କହିଲେ, ଆପଣ ପ୍ରଥମେ ଗଲାବେଳେ ପାରାଟିକୁ ଦେଖିକି ହସିଥିଲେ, ଏବେ ଆସିକି ଆହୁରି ଅଧିକ ଆପଣ ହସୁଛନ୍ତି, ଗୋଟେ ଆନନ୍ଦର ହସ ହସୁଛନ୍ତି, କ'ଣ ଘଟଣା କ'ଣ? ଯମରାଜ କହିଲେ, କହିଲେ, ଗରୁଡ଼ ଦେବ, ମୁଁ ଠିକ୍ ସେଇ କଥା ଭାବୁଥିଲି ଯେ ଏଇ ସମୟରେ ତାର ମୃତ୍ୟୁ ଉତ୍ତର ମେରୁର ଗୋଟେ ଥୁଣ୍ଟା ଗଛ, ସେ ଗଛ ଖୁଆଡ଼ରେ ଏ ପାରାଟିର ମୃତ୍ୟୁ ସେଠି ଲେଖା ଅଛି। ଚିତ୍ରଗୁପ୍ତ ସେଠି ତାର ପଞ୍ଜିକା ନିର୍ଦ୍ଧାରଣ କରିଛନ୍ତି ଏବଂ ସେ ଗଛରେ ଗୋଟେ ସର୍ପ ଯୁଗ ଯୁଗରୁ ଏହାର ମୃତ୍ୟୁକୁ ହିଁ ଅପେକ୍ଷା କରିଛି। କିନ୍ତୁ ସେ ହବ କିପରି, ମୁଁ ସେଇ ଚିନ୍ତାରେ ହିଁ ଟିକେ ମଗ୍ନ ଥିଲି। ସେଥିପାଇଁ ମୁଁ ଗୋଟେ ସ୍ମିତହାସ୍ୟ ହସି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲି। ତ ଗରୁଡ଼ ବଡ଼ ସନ୍ଦେହାନ ହେଇଗଲେ। ତ ଯମରାଜ ତାଙ୍କୁ କହିଲେ, କହିଲେ, ହେ ଗରୁଡ଼, ଯାହା ବିଧି ନିର୍ଘଣ୍ଟ, ଯାହା ସମୟ ନିର୍ଘଣ୍ଟ, ଯାହାର ଯେମିତି ସମୟ ଅନୁପାତରେ ଯାହାର ଯେମିତି ପ୍ରୟୋଜନୀୟତା ଅଛି ବା ଯାହାର ଯେଉଁଠି ଆବଶ୍ୟକତା ଅଛି, ସେ ସେତିକି ହିଁ ଦିନ ବା ସେତିକି ଘଣ୍ଟା ବା ସେତିକି ସମୟ ପର୍ଯ୍ୟନ୍ତ ତାର ଦାୟିତ୍ୱ ଥାଏ। ତାପରେ ତାକୁ ଅବ୍ୟାହତି ନେବାକୁ ପଡ଼େ। ଆମେ ଚାହିଁଲେ ମଧ୍ୟ ସେଥିରୁ ଆମେ ତାକୁ ମୁକ୍ତ କରିପାରିବା ନାହିଁ।